ଚଳୁଛୁ ତୋତେ ସେମିତି ମାଡ଼ ମାରିବେ ମାଡ଼ ଘଣ୍ଟାଏ ମରିଯିବୁ ସତ ସତ ଝଗଡ଼ା ବୁଦ୍ଧି କିଟା ବୁଦ୍ଧି ଆମେ ସତ ଅଫିସର ତମେ ଭିତରକୁ ଯାଅ ସମସ୍ତେ ଚୋର ସମସ୍ତେ ଚୋର ମୋର ମେଟା ପୋଲିସ ହେଇଛି ମୋର ମେଟା ପୋଲିସ ହେଇଛି କାହିଁକି ଡର ସବୁ ଅପରାଧୀ ଘୁଞ୍ଚି ଦେଇଛି ସମସ୍ତଙ୍କୁ ଧରିଦେବି ଏ ରଙ୍କା ଯା ମୋ ସାଙ୍ଗ ଯା ମୁଁ ସମସ୍ତେ ଚିନ୍ତି ଜଗନ୍ନାଥ ମୂର୍ତ୍ତି ଚୋରି କରିଛି ଏ ନମିତା ଏ ଦୁନିଆରେ ମୋର ସାହା ବର୍ଷା ଆଉ କେହି ନାହାନ୍ତି ଏ ଅସମର୍ଥ ତୁ ମୋ ସାହା ବର୍ଷା ନବୁ ମୁଁ ବଞ୍ଚିବି କେମିତି ଆଇନ ପକ୍ଷରୁ ବଞ୍ଚିବା ପାଇଁ ଗୋଟାଏ ବାଟ ନିଜ ଦୋଷ ସ୍ୱୀକାର କରିଦିଅ ସତ କଥା କହିଦିଅ ତମେ ଜଗନ୍ନାଥ ମୂର୍ତ୍ତି ଚୋରି କରି କୋଉଠି ରଖିଛ ଦେଖ ତମେ ସତ କଥା ମାନିଗଲେ ଏ ଥାନାରୁ କେମିତି ଛାଡ଼ ପାଇବ ସେ ବ୍ୟବସ୍ଥା ମୁଁ କରିବି ତମର କେମିତି ଶୀଘ୍ର ବେଳ ହେଇଯିବ ସେ ବ୍ୟବସ୍ଥା ବି ମୁଁ କରିବି ମୋ କଥା ମାନ ସତ କଥା କହିଦିଅ ସତ କଥା ବୁଝିଗଲି ସବୁ ବୁଝିଗଲି ଏ ଦୁନିଆରେ ଗୋଟିଏ କଥା ସତ ଏଠି କେହି କାହାରି ନୁହଁ ସମସ୍ତେ ସ୍ୱାର୍ଥପର ଧର୍ମ ଉପରେ କାହାରି ବିଶ୍ୱାସ ନାହିଁ ମୋ ପାଖରେ ସମୟ ବହୁତ କମ ମୋ କଥା ମାନେ ସତ କଥା କହିଦିଅ ତା ନହେଲେ ସବୁ କିଛି ଅସୁବିଧା ହେଇଯିବ କାରଣ ସେମିତି ଆପଣଙ୍କ ଘରେ ପୋଲିସ ବାଲା ମାନେ ମତେ 8 ଦିନ ହେଲା ଗୋଟେ ଘର ଭିତରେ ପଡି ମାରି ଯାଇଛନ୍ତି ତାହେଲେ ଆପଣ ମତେ ମାରିବେ ତୁ ତ ମୋ ମୋର ମିଛ କଥା ଶୁଣିବାକୁ ଚାହୁଁଛୁ ଏ ନମିତା ଏତେ ଦିନ ମିଶିଲା ପରେ ତୁ କଣ ମତେ ଚିହ୍ନି ପାରିବୁ ନା ତୁ କଣ ବିଶ୍ୱାସ କରୁଛୁ ମୁଁ ଜଗନ୍ନାଥ ମୂର୍ତ୍ତି ଚୋରି କରିଛି ମୁଁ ଗୋଟେ ଚୋର ସନ୍ତ୍ରାସବାଦୀ ମୁଁ ତମକୁ ଛାଡ଼ିବି ଜଗନ୍ନାଥ ମୂର୍ତ୍ତି ଚୋରି କରି ତମେ କୋଉଠି ରଖିବ ମୁଁ ସତ କହୁଛି ଜଗନ୍ନାଥ ମୂର୍ତ୍ତି ଚୋରି କରିନି ଚୋରି କରିନି ଚୋରି କରିନି ହଉ ମାରାନ ନୂଆ ନୂଆ ପୋଲିସ ଚାକିରି କରିଛ ନୂଆ ନୂଆ ପୋଲିସ ପୋଷାକ ପିନ୍ଧିଛ ନୂଆ ନୂଆ ରୋଲ ପାଣି ଧରିଛ ଟିକେ ଧୀରେ ଧୀରେ ବାଡ ଏତେ ଜୋରରେ ବାଡ଼େଇ ବାଡ଼େଇ ଥକି ପଡିବା ଅପେକ୍ଷା ଧୀରେ ଧୀରେ ବାଡ଼ା ଏ ଅପରାଧୀଟା କଣ କୁଆଡେ ଚାଲି ଯାଉଛି ଆପଣଙ୍କୁ ଅନୁରୋଧ ଏପଟକୁ ବାଡ଼େଇଲେ ବହୁତ କାଟୁଛି ମାଡ଼ ଯେତେ ଇଚ୍ଛା ଏଇ ପଟକୁ ବାହାରନ୍ତୁ କାହିଁକି ନା ଭଲ ଭାବେ ଜାଣିଛି ମାରିବାଟା ଆପଣଙ୍କ କର୍ତ୍ତବ୍ୟ ସହିଯିବାଟା ଆମର ଧର୍ମ ବାହାରନ୍ତୁ ଅପରାଧୀକୁ ଧରିବା ମୋର ପାଇଲା ଏ ନମିତା ତୁ ଯଦି ପୋଲିସ ଚାକିରି କରିବୁ ପୋଲିସ ପୋଷାକ ପିନ୍ଧି ଆସି ପ୍ରଥମେ ମତେ ସାଲୁଟ ମାରିବୁ ମତେ ଆରେ ତମ ଦେହରେ ବାଛିଲା ଜମା କାଟୁନି ମାଡା ଆପଣ ସିନା ପୋଲିସ ଅଫିସର ଭାବରେ ମତେ ବାଡ଼ଉଛନ୍ତି ହେଲେ ମତେ ଯେମିତି ଲାଗୁଛି ଏ ଗୌର ଦାସକୁ ତା ସାନ ଭଉଣୀ ନମିତା ବାଡ଼ଉଛି ବାଣନ୍ତୁ ମାଡା ଯେତେ ଇଚ୍ଛା ସେତେ ବାଣନ୍ତୁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ କୁଦୁହୁଦିଆ ଖରା ବେଳଟାରେ ଅସହ୍ୟ ବାଟୋଇକୁ ଛାଇ ଦେଇଥିବା ଗଛକୁ ଦିନେ ସେଇ ବାଟୋଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ ଗଛ ମୂଳରେ ନିଆଁ ଲୋକେ ବୋଲି ତ ଆଗଡ଼ କରିବ କିଏ କହୁଥିଲା କିଏ କହୁଥିଲା
ଆଉ ଆଜି ନମିତା ଆଉ ତୋର ମାଡ଼ ଖାଇବାଟା ନମିତାର